ସୁଜିରେ ଆଉ ଅଟାରେ ସବୁ କାଟେ ସୁଜି ଆରେ ଭାଇ ଦୋକାନରୁ ଖାଇଲ নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে বাসুদেবায়। মঙ্গলাচরণ বাগীশা यस्य वन्दने लक्ष्येषु यच्च वक्ष्यसि यस्य हृदय वसति तन्नृसिंहं भजे विश्वसर्वदिवालक्षणं श्रीकृष्णाख्य परध्याम जगद्धाम नमामि तत् माधव माधव वश्च सर्वसिद्धिविनायते वन्दे परस्परत्यं परस्परं प्रियोलोकं मूकं करति वाचलं पङ्गुलङ्घयते गिरि यत्कृपाहतमः वन्दे परमानंद हो माधव। जो ब्राह्मण रुद्रेण तु स्तुतन्ति दैवस्तव देवसंग पद पश्यन्ति जो समज्ञा ध्यान अवसते गदगदे मनसा पश्यन्ति जो योगिना जसते न बुद्धिसुरासुरगण देवायस्तुते नमः। नारायणं नमस्कृत्यं नरचैव नरोत्तमं देवी सरस्वती व्यासं ततो जयमुदीरयेत्। निर्गलं कल्पितं फलविमुखाभिद्रव्ययुक्तं विपतं भागवतं रसमालयं। दशम अध्याय सप्तम स्कंद दशम अध्याय। नारद उवाच बोल ब्रह्मांडवर हरि बोल। विष्णुरवरह लोभे शुणी मने विचारे हे भक्तमणि भक्ति जोगरु विघ्न प्राये मणि प्रहलाद कला भये हसी नृसिंह मुखु चाहि बोलंती शिरे हे कर देई प्रहलाद उवाच बोल ब्रह्मांडवर हरि बोल। वरनाथ शुण चक्रधर वर प्रसंगे हे मोर डर कामे आसक्त प्राय मणि वर जाचिलु चक्रपाणि स्वभावे काम हमु आसक्त वर लोभिले हे मोहुचित मोहर मन तोर पादे तुमते न कहर्पी प्रमादे भृत्य लक्षणे हे जानिबारे स्वामी स्वभाव हे संसारे कामे भ्रमई भृत्य चित्त जानई भक्त कि अभक्त संसारे जीव गृह ग्रंथि तेणे भ्रमायु मोर मति से कथा लभे हे जानी मुहि एणु अन्यथा न घटई तोते आराधि प्राणी जेबे तोर आशीषे हे बीते भावे भृत्य लक्षण ता न जानी जे आत्मा हित न प्रमाणी अवणिक स्वभाव ताहार से काहू तरिहिब संसार जे प्राणी इष्ट आसे करे भृत्यता नबो होली ताहारे
যে ସ୍ୱାମୀ ଭୃତ୍ୟ କଷ୍ଟୁ ଦେଇ ତା ସ୍ୱାମୀ ପଣେ ରହେ ନାହିଁ। ନିଷ୍କାମ ଭକ୍ତି ମୁହିଁ ତୋର ତୁ ନାଥ ଭକତ ସଦର। ଯାଜାର ସେବକ ଯେ ସନେ ପଞ୍ଚଇ ଆଜ୍ଞା অলঙ্ঘনে। তথাপি তার দোষ অর্থে তো বাক্য বাড়িবা উচিতে। মাগইবর তোর পাদে যেমন্তে ন পহড়ে প্রমাদে। হেমন্তে বর দিয় মতে তো মায়া তরিহিবি যে মতে। যে কাম মোর হৃদে রহি বৃক্ষরোপণে প্রায় হই। পুত্র কলুষহ ফল যেতে মূଳ ସଂକୁଳେ ଜଡ଼େ ଚିତେ। ସେ ବୃକ୍ଷ ହୃଦୟରେ ନ ରହୁ ଭୋନାଥ ଏହି ବର ହେଉ। ଇନ୍ଦ୍ରିୟ ମନ ପ୍ରାଣୀ ସ୍ତୁତି ଆତ୍ମା ସ୍ୱଧର୍ମେ ଦ୍ରୁତମତି। ଲାଜ ସମ୍ପଦ ତେଜ ଜ୍ଞାନ ସତ ସନ୍ତୋଷ ବର୍ତ୍ତମାନ। ଯେ କାମ যে কামে সহর্বনসন্তি সে কামু রখ দাসরথি। কাম সংকল্প যেতে থাই যে জন্ম প্রাণী হিতা মূর্ছই। সে জন্মে মিতে হেতো সমীপে তো সমে আই সূর্য কল্পে। ଆଉ ନମ ପୁରୁଷ ମହାତ୍ମା ନୃସିଂହ ରୂପ ଭଗବାନ। তু ব্রহ্ম পরমার্থ তহু তো হরি তোতে মুনময়ী। হেমন্তে প্রহ্লাদ বাণী শুଣି কহନ୍ତି চক্রপাণী। নৃସିଂହ ଉବାଚ ବୋଲ ବ୍ରହ୍ମାଣ୍ଡବାର ହରି ବୋଲ। କହନ୍ତି ପ୍ରଭୁ ଭଗବାନ ଶୁଣ ହୋ ଭକତ ପ୍ରଧାନ। ଏକାନ୍ତେ ଭକ୍ତ ଯେ ମୋହର ଏ ନିଶ୍ଚେ ତାହାର ବ୍ୟବହାର। କେବେ ମୋ ଆସିବ ନ କଳ୍ପେ ଯେ ଭୋଗ ଇହ ପରଲୋକେ। ତୋର ସଦୃଶ ଭକ୍ତ ଯେତେ ନିଷ୍କାମେ ଛନ୍ତି ଏ ଜଗତେ। ତୁ ଏବେ ମୋର ବୋଲେ କର ଏ ଯେତେ କାଳ ହନନ୍ତି ତ୍ୱର। ଦୈତ୍ୟମାନଙ୍କ ମଧ୍ୟରେ ରହି ଅତୁଲ୍ୟ ଭୋଗ ଭୁଞ୍ଜୁହ ତୁହି। ତୁ ମତେ ସର୍ବଭୂତେ ଭଜ ଯଜ୍ଞ ଈଶ୍ୱର ରୂପେ ପୂଜ। কর্ম বিনাশী যোগ বলে সাধিয়ে অবহনি মণ্ডলে। শরীর ছাড়ি কাଳ বଳେ ପଶିବୁ ମୋ ପାଦ କମଳେ। ତୁ ଯେତେ ସ୍ତୁତି କଲୁ ମତେ ସଂସାର ତାରଣ ନିମନ୍ତେ। ରଜନୀୟନ୍ତେ ପ୍ରାତ କାଳେ ଆନନ୍ଦେ ହୃଦୟ ନିଶ୍ଚଳେ। ମତେ ସ୍ମରିବେ ତୋର ସଙ୍ଗେ ପାପ ନ ରହୁ ତାଙ୍କ ଅଙ୍ଗେ। ଅଶେଷ କର୍ମ ବନ୍ଧ ପାଶ ତକ୍ଷଣେ ହୋଇବ ବିନାଶ। ହେମନ୍ତେ ନର ହରି ବାକ୍ୟ ଅସୁର ପୁତ୍ର ମନେ ଶୋକ। ପ୍ରହ୍ଲାଦ ରଜ ଯୋଡ଼ି ପୁଣ। କହେ ନୃସିଂହ ଅଗ୍ରତେଣ। ପ୍ରହ୍ଲାଦ ଉବାଚ ବୋଲ ବ୍ରହ୍ମାଣ୍ଡବାର ହରି ବୋଲ। ଶୁଣ ହେ ପ୍ରଭୁ ଭଗବାନ ସକଳ ଭୂତେ ତୋର ସ୍ଥାନ। ତୁ ବରାତଙ୍କ ଈଶ୍ୱର ପିତାର ଅର୍ଥେ ମାର୍ଗବର। ତୁ ବ୍ରହ୍ମ ପ୍ରଭୁ ଚକ୍ରପାଣି ତୋର ମହିମା ସେ ନ ଜାଣି। ତୋତେ ନିନ୍ଦିଲା କୋପ ମନେ ବୋଲେ ଈଶ୍ୱର ମୁଁ ଭୁବନେ। ଭ୍ରାତା ମରଣେ ହେ କୋପ ବହି ତୋହର ମହିମା ନିନ୍ଦଇ। ତୁ ଭକ୍ତ
ତୁ ଭକ୍ତ ବୋଲି କରୁ ମତେ କ୍ରୋଧେ ହିଂସଇ ଅବିରତେ ସେ ପାପୁ ପିତାହାଙ୍କୁ ଧର ଭନାଥ ମାଗେ ହେଇ ବର ଅମୃତ ପୂର୍ଣ୍ଣ ଦୃଷ୍ଟି ତୋର ପଡ଼ଇ ତାହାର ଉପର ପବିତ୍ର ଦୃଷ୍ଟି ଯାରେ ହୋଇ ଅଙ୍ଗେ ଦୂରିତ ନର ହଇ ଆଉ ଏମନ୍ତେ ଶୁଣି ତା ବଚନ କହନ୍ତି ପ୍ରଭୁ ଭଗବାନ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ପ୍ରହ୍ଲାଦ ଶୁଣ ମୋର ବାଣୀ ତୋ ପିତା ମୋହର କାରଣୀ କଶ୍ୟପ ମରିଚ ବିଧାତା ସହିତେ ଉଦ୍ଧରିଲୁ ପିତା ଅପର କଳ୍ପେ ହେ ପିତୃ ଯେତେ ସର୍ବେ ପବିତ୍ର ତୋ ଚରିତେ ତାହାଙ୍କ କୂଳେ ହେ ତୋର ଜନ୍ମ ତୁ କଲୁ ସକଳ ପାବନ ମୋର ଭକ୍ତ ଯହିଁ ଥାଇ ସମଦରସି ଶାନ୍ତି ହୋଇ ଜଗତେ ସାଧୁ ସେ ବୋଲାନ୍ତି ପତିତେ ପବିତ୍ର କରନ୍ତି ପ୍ରାଣୀ ହିଂସ୍ର ତାଙ୍କ ନାହିଁ ଯେ ଉଚ୍ଚ ନିଚ ଦେହ ବହି ମୋହର ଭାବେ ହେ ନିତ୍ୟ ଥାନ୍ତି ନିଷ୍କାମ ଭାବେ ହେ ମୋତେ ଚିନ୍ତି ଯେ ପୁଣି ଥାନ୍ତି ତାଙ୍କ ପଛେ ସେ ମୋର ଭକ୍ତ ପ୍ରତ୍ୟକ୍ଷେ ତୁ ମୋର ଭକ୍ତ ମଧ୍ୟେ ସାର ମହିମା ବର୍ଣ୍ଣିଲୁ ମୋହର ଏଣୁ ତୁ ବୈଷ୍ଣବ ବରଇ ମୋର ବଚନ ଏବେ କର ମୋର ଭକ୍ତ ଜନ ଯେତେ ଯତ୍ନ କରନ୍ତି ପିତୃ ଅର୍ଥେ ପୁତ୍ର ସମର୍ଥି ଏବେ ଭାର ପିତାଙ୍କୁ ପ୍ରେତୁ କର ପାର ଏ ଅଙ୍ଗ ସ୍ପର୍ଶ ଋତ ତାତ ସ୍ୱଭାବେ ହୋଇଛି ମୁକତ ଦେବତାଙ୍କିଙ୍କ ବାକ୍ୟ ଅର୍ଥେ ପିତୃଦର୍ପଣ କର ତୀର୍ଥେ ମୋର ପାଦରେ ହେ ମନ ସ୍ଥିର ପଣ୍ଡିତୁ ପିତାହାଙ୍କୁ ଧର ମୋର ପାଦରେ ହେ ମନ ସ୍ଥିର ପିଣ୍ଡ ତୁ ପିତାହାଙ୍କୁ ଧର। ନାରଦ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ନୃସିଂହ ଆଜ୍ଞା ଘେନି ଶିରେ ପିତାର କର୍ମ ଗଙ୍ଗା ତୀରେ ଆନନ୍ଦେ ହିର ହନ୍ୟର ବଳା ପିତୃ ଦର୍ପଣ ପିଣ୍ଡ ଦେଲା ବିପ୍ରେ ମିଳିଲେ ବିଷ୍ଣୁ ବାକ୍ୟେ ପ୍ରହ୍ଲାଦର ଅଭିଷେକେ ଆଉ କ୍ଷତି ମଣ୍ଡଳେ କଲେ ରାଜା ନୃପେ କରନ୍ତି ପାଦ ପୂଜା ଅଦ୍ଭୁତ ଦେଖି ତାର କଥା ଆନନ୍ଦ ମନେ ସେ ବିଧାତା ସର୍ବଦେବଙ୍କୁ ଘେନି ସଙ୍ଗେ ମିଳିଲେ ନର ସିଂହ ଆଗେ ଆନନ୍ଦେ କର ଦେଇ ଶିରେ ପବିତ୍ର ବାକ୍ୟରେ ସ୍ତୁତି କରେ ବ୍ରହ୍ମା ଉବାଚ ଭୋ ଦେବଙ୍କର ବର ଅଖିଳ ଲୋକ ସୃଷ୍ଟି କର ଭୂତ ଭାବନା ସର୍ବସିଦ୍ଧି ତୁ ନାଥ କରୁଣା ବାରିଧି ଆଲୋକ ସନ୍ତାପୀ ଏ ଅସୁର ବର୍ଣ୍ଣାଥ କଲୁ ତୁ ସଂହାର ମୋହର ତହୁଁ ବର ପାଇ ମୋ ସୃଷ୍ଟି ମଧ୍ୟ ମୃତ୍ୟୁ ନାହିଁ ତପର ତେଜ ବଳେ ଦୃଷ୍ଟି ନିଗମ ମାର୍ଗେ ହେ କଲା ନଷ୍ଟି ତୁ ନାଥ ତାହାଙ୍କୁ ସଂହାରୁ ରଖିଲୁ ଦେବ ମାର୍ଗଶିରୁ ତାହାର ପୁତ୍ର ଭାଗ୍ୟବନ୍ତ ଦୁର୍ଲଭ ବିଷ୍ଣୁଙ୍କ ଭକତ ତାକୁ ରଖିଲୁ ପିତା ମାରି ମରଣ ସଙ୍କଟୁ ଧରି ଏ ନରସିଂହ ରୂପ ତୋର ଧ୍ୟାନେ ଚିନ୍ତିବ ଯେତେ ନର ସର୍ବ ସଙ୍କଟୁ ହେବେ ପାର ସ୍ମରଣେ ଫିଟିବ ଦୁସ୍ତର ଏମନ୍ତେ ବ୍ରହ୍ମାର ସ୍ତବନ ଶୁଣି କହନ୍ତି ଭଗବାନ
भगवान् उवाच बोल प्रेमानन्दवार हरि बोल ଶୁଣ ପିଧାତା ମୋ ଉତ୍ତର ତମ୍ପେ ସନ୍ତୋଷ ଯେ ବାବର ତପ ସମାଧି ଯୋଗ ସାଧି ନ ଦେବ ଅସୁରଙ୍କ ମଧି ଦୁଷ୍ଟ ପ୍ରାଣୀଙ୍କ ବରଦାନ ଆଉ ସର୍ପକୁ ଜେହ୍ନେ କ୍ଷୀର ପାନ ନାରଦ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ବ୍ରହ୍ମାଙ୍କ ବୋଧୁ ହୁଏ ବଚନ ଅଦୃଶ୍ୟ ହେଲେ ହେ ଭଗବାନ ତକ୍ଷଣେ ଶୂନ୍ୟ ବିଜେ କରି ଲାବଣ୍ୟ ରୂପେ ଦେହ ହରି ଜୟ ଶବଦ ତ୍ରିଭୁବନେ ପ୍ରହ୍ଲାଦ ଦେଖି ତୋଷ ମନେ ଶିରେ ନିବେଶି ବ୍ରହ୍ମା ପାଦେ ନମିଲା ପରହମ ଆନନ୍ଦେ ସକଳ ପ୍ରଜାପତି ଗଣେ ବନ୍ଦିଲେ ଦେବଙ୍କ ଚରଣେ ସନ୍ତୋଷ ହୋଇ ପଦ୍ମଜୋନି ସଙ୍ଗେ ଶପଥ ଋଷି ଘେନି ପ୍ରହ୍ଲାଦ ସ୍ଥାପି ରାଜା ପାଦେ ଦୈତ୍ୟ ଦାନବ ଅହଙ୍କର ମଧ୍ୟେ ଆଶିଷ ଦେଲେ ହେ ଦେବ ଗଣେ ହସ୍ତ ପ୍ରସାରି ଜଣେ ଜଣେ ପୂଜିଲା ବ୍ରହ୍ମା ଆଦି ମୂଳେ ଇନ୍ଦ୍ରାଦି 10 ଦିଗପାଳେ ଅସୁର ପୁତ୍ର ସୁପୂଜିତ ସର୍ବେ ପରମାନନ୍ଦ ଚିତ ସ୍ୱସ୍ଥାନେ ଗଲେ ହେ ଦେବ ଗଣେ ଏବେ ହୋ ଧର୍ମ ସୁତ ଶୁଣ ଜୟ ବିଜୟ ହବେନି ଭାଇ ବିଷ୍ଣୁ ଭଜନ ଦ୍ୱାର ଥାଇ ବ୍ରହ୍ମା କୁମର ସାପ ଫଳେ ଜନ୍ମ ଲଭିଲେ ହେ ତିନି କଳେ ବୈରୀ ଭାବ ହୃଦେ ଭରି ବିଷ୍ଣୁ ଦ୍ରୋହରେ ହେ କାଳ ହରି ହରିଲେ ହସ୍ତେ ହରିର ହସ୍ତେ ହେ ପ୍ରାଣ ଦେଇ ପୁଣି ଜନ୍ମିଲେ ହେବେନି ଭାଇ ରାକ୍ଷସୀ ଗର୍ଭେ ହେ ଅବତାର ରାବଣ କୁମ୍ଭ କର୍ଣ୍ଣବୀର ସୀତା ହରଣେ ହେ ରାମ ବାଣେ ପ୍ରାଣ ଛାଡ଼ିଲେ ହେ ଘୋର ଗ୍ରଣେ ବୈରୀ ଭାବେ ହେ ଚିତ୍ତ ଦେଇ ସଂଗ୍ରାମେ ମଲେ ହେବେନି ଭାଇ ପୁଣି ଏ ଧରଣୀ ମଣ୍ଡଳେ ଜନ୍ମ ଲଭିଲେ ହେ ରଜକୂଳେ ଯେ ଦନ୍ତ ବଜ୍ର ଶିଶୁପାଳ ତେଜ ସ୍ୱଭାବେ ହେ ଅନର୍ଗଳ ବୈରାନୁ ଦେବ ହରି ଦେଲେ ସାଜୁକ ଲଭିଲେ ସମୂହେ ହେମନ୍ତେ ଦୁଷ୍ଟ ରାଜା ଗଣେ ବିଷ୍ଣୁ ନିନ୍ଦିଲେ ହେ ରିପୁପଣେ ଅନ୍ତେ ପାଇଲେ ହେ ବିଷ୍ଣୁ ଗତି ଯେ ସନେ କୀଟ ପେଶସ୍କୃତି ଆଜେ ପ୍ରାଣୀ ଯେ ମହନ୍ତେ ଭଜଇ ହୃଦେ ଭକତି ଭାବ ବହି ସେହି ପ୍ରକାରେ ହେ ଲଭେ ଗତି ଯେହ୍ନେ ଗରିଷ୍ଠ ଚେଦିପତି ଏବେ ହୋ ଶୁଣ ନୃପବର ହରି ମହିମା ଅଗୋଚର ଯେବେ ପୁଛିଲୁ ମତେ ଭାବେ ସେ ହରି ତରିହିବ ପ୍ରସ୍ତାବେ ସେ ସର୍ବ ପ୍ରଶ୍ନ ତୋ ଅଗ୍ରତେ କହିଲୁ ଯଥା ଶକ୍ତି ମତେ ଏ କୃଷ୍ଣ କଥା ସୁଧାଚାର ଅତି ଅସୁର ହଙ୍କ ବିଚାର ପ୍ରହ୍ଲାଦ ଏଚ ହରିତେ ସ୍ୱଭାବେ ମହାଭାଗ୍ୟବନ୍ତେ ଜ୍ଞାନ ବିରକ୍ତି ଭକ୍ତି ବଳେ ଜ୍ଞାନ ବିଭକ୍ତି ଭକ୍ତି ବଳେ ରହିଲା କୃଷ୍ଣ ପାଦ ତଳେ ବିଷ୍ଣୁର ସ୍ୱର୍ଗ ସ୍ଥିତି ଅନ୍ତେ ଯେ ଗୁଣ କର୍ମାହାନୁବର୍ଣ୍ଣିତେ ଦେବେ ଦାନବଙ୍କର ସ୍ଥାନ କେବେ ହୁ ନହିଲା
ହରି ଭଜନ ବିରତ ଏ ବିଷ୍ଣୁ ଜନଙ୍କର ମତ ଅଶେଷ ବୈଷ୍ଣବ ଧର୍ମ ଏ ଜ୍ଞାନ ଅଧ୍ୟାତ୍ମ ବର୍ଣ୍ଣନ କୃଷ୍ଣ ମହିମା ପୁଣ୍ୟବାଣୀ ଯେ ନର ଶ୍ରୁତି ମାଗେ ଶୁଣି ଲୋକେ କହନ୍ତି ଶ୍ରଦ୍ଧା ରସେ ସର୍ବଦୁହିତ ଏ ନିରତେ ସର୍ବଦୁହିତ ଏ ନିରାଶେ ଏ ଆଦି ପୁରୁଷଙ୍କ କଳା ଶ୍ରୀ ନରସିଂହ ରୂପ ଲୀଳା ଅସୁର ବଧ ଗତି ବାଣୀ ଯେ ମୁଖେ କହେ ହେ କର୍ଣ୍ଣେ ଶୁଣି ସନ୍ଥ ଜନଙ୍କ ପୁଣ୍ୟ କଥା ଅଶେଷ ମୁନି ମଧ୍ୟ ଗାଥା ପ୍ରସ୍ତାବେ ଶୁଣି ଜନ ମଧ୍ୟେ ନିର୍ଭୟେ ଯାନ୍ତି କୃଷ୍ଣ ପାଦେ ତୁଜେ ପାଣ୍ଡବ କୁଳ ଜାତ ତ୍ରିଲୋକ୍ୟ ମହାଭାଗ୍ୟବନ୍ତ ଲୋକ ନିସ୍ତାର ମୁନି ଗଣେ ତୋର ଭୁବନେ ହେ ଅନୁକ୍ଷଣେ ମିଳନ୍ତି ଘେନି ତୋର ଭାବ ତୋ ଗୃହେ ବର୍ଷେ ହେ ପଦ୍ମନାଭ ତାର ମହିମା ଦେବ ଗଣେ ଲୋଡ଼ି ନ ପାନ୍ତି ଦେବଗଣେ ଯେ ବ୍ରହ୍ମ ନିର୍ବାହାଣ ଦୁର୍ଲଭ କୈବଲ୍ୟ ମୋକ୍ଷ ଅନୁଭବ ସେ ପ୍ରିୟ ସୁହୃଦ ତୋହର ଶୋଦନ ମାତୁ ହୁଳ କୁମର ସକଳ ଆତ୍ମା ସେ ପୂଜିତ ଅଖିଳ ଗୁରୁ ଦୈବତ ତାହାର ମହିମା ବର୍ଣ୍ଣନେ ଭବ ବିରଞ୍ଚି ଆଦି ଜନେ ବସ୍ତୁ ବୁଦ୍ଧିରେ ହେ ଭୋଗ ଚିନ୍ତି କେବେ ବର୍ଣ୍ଣ ନ ପାରନ୍ତି ଆମଉନେ ଭକ୍ତି ଯୋଗ ଭଳି କେବେ ନ ପାହାରନ୍ତି ଖୋଜି ସେ ବୈଷ୍ଣବ ଜନଗତି ତା ପାଦେ ରହୁ ତୋର ମତି ସେ ହରି ତୋତେ ହେ ଦୟା କରୁ ତୋ ଯଶ ଜଗତେ ବିସ୍ତାରୁ ପୂର୍ବେ ଯେ ଦେବାସୁର ଯୁଦ୍ଧ ରୁଦ୍ରଙ୍କୁ ରଖିଲେ ପ୍ରମାଦ ସେ ତୋର କରୁ ସର୍ବଶୁଭ ସର୍ବଦା ଲୋଭ ତାର ଭାବ ଆଉ ଏ ବାଣୀ ମୁନି ମୁଖୁ ଶୁଣି କପଳେ ଦେଲେ ହେବେନି ପାଣି ବୋଲେ ନାରଦ ମୁଖ ଚାହିଁ ମୁନି କରହ ମାତ୍ର ତ୍ରାହି ଯୁଧିଷ୍ଠିର ଉବାଚ ବୋଲ ହରି ବୋଲ କହ କେବଣ କାଳେ ହରି ଈଶ୍ୱର ତ୍ରାସ ଦୂର କରି ଅସୁର ବଳ କଲେ ନାଶ ଯେ ହରି ଜଗତ ବିଶ୍ୱାସ ହେମନ୍ତେ ସର୍ବସୁତ ବାଣୀ ଶୁଣି କହନ୍ତି ବ୍ରହ୍ମ ମୁନି ନାରଦ ଉବାଚ ବୋଲ ହରି ବୋଲ ପୂର୍ବେ ଯେ ଦେବାସୁର ଗଣେ ଯୁଦ୍ଧେ ଜିଣିଲେ ହେ ଦେବ ଗଣେ ଅସୁର ପଳାହାଇ ବିଷାଦେ ମୁଖ୍ୟ ଦୈତ୍ୟ ହବେନି ପାଶେ କାତରେ ପଶିଲେ ଶରଣ ଭଗ୍ନ ସଂକଳ୍ପେ ହେ ବୀରଗଣ ମୟ ଦୈତ୍ୟ ତାହା ଜାଣି ଅସୁର ଗଣେ ଦୟା ବହି ବିମାନ କଲା ଦିନିପୁରେ ଭିତରେ ଘୋର ଅନ୍ଧକାରେ କାଞ୍ଚନ ପୌର ଲୌହମୟ ଦେଖି ତ୍ରିଦଶେ କଲେ ଭୟ ଲକ୍ଷୀ ନ ପାରି ତାକୁ ଭଳେ ତା ଗତି ଯେ ବାହ ଆସିବାରେ ବିତର୍କ ନୋହେ ହେ ପରିଚ୍ଛନ୍ନ ପୁରିତ ସେ ଆୟୁଧ ସେ ରଥେ ବସି ଦୈତ୍ୟ ଗଣେ ଦେବଙ୍କୁ ଆବୋହରିଲେ ରଣେ ତିନି ଭୁବନେ ଲୋକ ଶିର ନାଶନ୍ତି
ନାସନ୍ତି ବହିର ସୁମରି ଆକୁଳେ ତ୍ରିଭୁବନ ଲୋକେ ଶିବ ଭଜିଲେ ହେ ଅତିରିକେ ଡାକନ୍ତି ରଖ ତ୍ରିଲୋଚନ ତୋ ପାଦେ ସ୍ପଶିଲୁ ଶରଣ ଭୁବନେ ରହି ନ ପାରିଲୁ ଅସୁର ଭଇ ପଳାଇଲୁ ପୁତ୍ରରେ କରହି ଅଲକ୍ଷିତେ ପ୍ରଜା ନାସିଲେ ହେ ଶାସ୍ତ୍ରଘାତେ ଶୁଣି ଈଶ୍ୱର ହତୋଷ ମନେ ବୋଲନ୍ତି ମଧୁର ବଚନେ ଭୟ ନ କର ତୁମ୍ଭେ କେହି ଅସୁର ସଂହାରିବି ମୁହିଁ ଏମନ୍ତେ କହି ତ୍ରିଲୋଚନ ହସ୍ତେ ଘେନିଲେ ହେ ସରାସନ ଆଶରକ ସନ୍ଧାନେ ହେ ସେବିମାନେ ଧରି ବିନ୍ଧିଲେ ହେ କୋପ ମନେ ରୁଦ୍ର ନାରଦ ତେଜମୟ ପ୍ରକାଶ ସୂର୍ଯ୍ୟ ରଶ୍ମି ପ୍ରାୟ ଅଦୃଶ୍ୟ ହୋଇ ଭେଦିଲା ଅସୁରର ଦେହି ଶିରେ ହୃଦୟ କରିତି ଛିଡ଼ି ଶିରେ ହୃଦୟ କର ଚିଡ଼ି ପଡ଼ିଲେ ମହି ତଳେ ମାଡ଼ି ଜୀବନ୍ତେ ଭାଜିଲେ ଥୋକାଏ ଘୋର ପ୍ରଚଣ୍ଡ ରସ ସର ଥାଏ ମାୟା ଦୈତ୍ୟ ଦେଖି ତାହା ଅସୁର ବଳେ କରି ଦୟା ମିଳିଲା ଅସୁର ସମୀପେ ପ୍ରବେଶ କଲା ସୁଧା କୂଳେ ଅମୃତର ସହଜଳେ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ ବ୍ରଜର ପ୍ରାୟ ଦେହ ଧରି ଉଠିଲା ଘୋର ନାଦ କରି ପୁରେ ପ୍ରବେଶେ ତତ୍ତ୍ୱକ୍ଷଣେ ଦେଖି ଡରିଲା ଦେବଗଣେ ଯୁଝନ୍ତି ନାନା ଶସ୍ତ୍ର ଘେନି ବସ ଶବଦେ କମ୍ପ ହୋଇ ମେଦିନୀ ଭୟେ ପଳାଇ ଦେବଗଣେ ଡାକନ୍ତି ରଖ ନାରାୟଣେ ଦେଖି ଶଙ୍କର ମନ ଦୁଃଖ ଭଗ୍ନ ସଂକଳ୍ପ ଅତିରେକ ବିମୁଖ ଦେଖି ହୀନ ଶଙ୍କର ଉପାୟ କଲେ ହେ ଚକ୍ରଧର ବ୍ରହ୍ମାଙ୍କୁ ବର୍ଷା ରୂପ କରି କୃଷ୍ଣ ସୁରବି ରୂପ ଧରି ଅବଦନ ରସ କୂଳେ ଭରି ନିମିଷେ ପାପ କଲେ ହରି ଯେତେ ଅସୁର ଜଗିଥିଲେ ନିଧନେ କେହି ନିଷେଧେ କେହି ନ ପାରିଲେ ଚାହିଁ ଅସୁରଙ୍କର ବଦନ ବୋଲମୟ ଜାତୁ ଧନ ଦେବେ ଅସୁର କି ବାନର କମ୍ପନ୍ତି କର୍ମକୁ ନୁହନ୍ତି ଈଶ୍ୱର ଯେ କର୍ମ ଅତି ବଳିୟାର ସେ ନ ଜାଣଇ ଆତ୍ମା ପର ସେ ନିଶ୍ଚୟ ହାନି ଲାଭ କରେ କେବା ନିବାରି ତାକୁ ପରେ ତକ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ହେ ଅନର୍ଗଳ ବିରକ୍ତି ଜ୍ଞାନ ଧର୍ମ ରଦି ଯେ ପଦ ବ୍ୟକ୍ତି କ୍ରିୟା ଆଦି ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାମର୍ଥ ମହାଧ୍ୱର୍ଜ ସାରଙ୍ଗ ଧନୁ ତ୍ରୋଣସର ରୁଦ୍ରଙ୍କୁ ଦେଲେ ହେ ଦାମୋଦର ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ହେ ଜଗନ୍ନାଥେ ପାମେ ଆଚ୍ଛାଦି ଦେହ ହରି करे धइले हे धनुसर मध्याह्न समये शरण शंकर
ବିମାନେ ବିଜେ ରୋଷ ଭର ଅନଳ ଗର୍ଭେ ବାଣ ବିନ୍ଧି ସର୍ବବସୁର ହବଳ ଛେଦି ତ୍ରିପୁର ଗଲେ ସେ ଦହନ ହର ସେ ଦେବହଙ୍କର ମନ ବିମାନ ସତ ଶୃଙ୍ଗ ଶୂନ୍ୟ ଦୁନ୍ଦୁବି ବାଦ୍ୟ ନାଦ ଘନ ପିତୃଦେବତା ସିଦ୍ଧ ଗଣେ ପୁଷ୍ପବରସି ତତ୍ତ୍ୱକ୍ଷଣେ କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ ଆନନ୍ଦେ ମନେ ଶୁଭ ଗାନେ ନାଚନ୍ତି ଅପହସରା ଗଣେ ଏହି ପ୍ରକାରେ ତିନି ପୁର ଦହନ କଲେ ଦେବହର ବ୍ରହ୍ମାଦି ଦେବ କଲେ ସ୍ତୁତି ସୁଗୃହେ ଗଲେ ହେ ଉମାପତି ଏହି ପ୍ରକାରେ ନରହରି ମାୟା ମନୁଷ୍ୟ ରୂପ ଧରି ଯେ କର୍ମ କଲେ ହେ ଜଗତେ ମୁନି ବର୍ଣ୍ଣିତ ତାହା ଗୀତେ ଲୋକେ ପାଳନ ଯା ମହିମା ଏଣୁକେ କହୁ ତା ଗୁଣ ସୀମା ସପ୍ତମ ସ୍କନ୍ଧେ ହରି ବାଣୀ ଶୁଣି ସଂସାରୁ ତର ପ୍ରାଣୀ ଭଣଇ ବିପ୍ରହ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାସ୍ୟା ସଂହିତା ସପ୍ତମ ସ୍କନ୍ଧେ ତ୍ରିପୁରା ବିଜୟ ନାମ ଦଶମ ଅଧ୍ୟାୟ। एकादश अध्याय सप्तम स्कंद एकादश अध्याय बोल प्रेमानंदवार हरि बोल। नारद युधिष्ठिर पासे कहन्ति अधा एकादशे मनुष्य वर्ण धर्म जेते जे चारि वर्ण ए जगते नथान्ति पाषाण्ड मते गोविंद भजी शुद्ध चित्ते मुख्य साधन आदि करी मुख्य साधन आदि करी जे कर्म सिद्धि नर हरि दश अध्याय हे महामुनि कहिले भक्ति ज्ञान बेनी पंच अध्याय हे पुणी एबे कर्म जोग को से बहिबे सुख कहन्ति भक्ति मार्गे आनंदे परीक्षित आगे सुख कहन्ति भक्ति मार्गे आनंदे परीक्षित आगे बोल प्रेमानंदवार हरि बोल।